କ'ଣ ଆଉ କହିବି, କଥା ତ ସ୍ପୁରୁ ନାହିଁ। ଘଟଣା ଆପଣମାନେ ଯାହା ଦେଖୁଛନ୍ତି ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି। ଗୁରୁ ବାପ ଆକାଶର ଛତା, ଗୋଟେ ପୁଅ ମୁଣ୍ଡରେ ଛତା ଯେମିତି ଥାଏ ସେ ଛତା ଚାଲିଗଲା, ବାପ ଚାଲିଗଲା। ଆଉ ମାନେ ଆମର ସିଏ ହେଡ଼ ଅଫ୍ ଦି ଡିପାର୍ଟ ଥିଲେ ସଙ୍ଗୀତ ବିଦ୍ୟାଳୟର, ସିଏ ଚାଲିଗଲେ। ମାନେ ଭାଙ୍ଗି ପଡ଼ିବା କଥା କ'ଣ ଆଉ, ଏ ବୟସ ମୋତେ ଏତିକି ବୟସ 58 ବର୍ଷ ହେଲାଣି ସାର୍, 70 ବର୍ଷ ଚାଲିଗଲେ କେତେ ବର୍ଷ, 70 ବର୍ଷଟା କ'ଣ। କିନ୍ତୁ ଆଉ ଆଉ ଗୋଟେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ସେଭଳିଆ ଲେଜେଣ୍ଡାରୀ ପୁରୁଷ ଯେ ହେମନ୍ତ ଦାସ, ବାବି ସାମୁଲ ସ୍ୱାଇଁ, ବିଜୟ ମହାନ୍ତି, ଦୁଃଖୀରାମ ସ୍ୱାଇଁ, ଏଭଳିଆ ଲୋକ ଆଉ ଜନ୍ମ ହେବେନି। ତେଣୁ କଷ୍ଟ ଲାଗୁଛି ଏଇଥିପାଇଁ ଯେ ଆମ କଳା ଜଗତରୁ, ଓଲିଉଡ଼ ଜଗତରୁ ଗୋଟେ ଜ୍ୟୋତିଷ, ଗୋଟେ ବଡ଼ ବଡ଼ ତାରା, ବଡ଼ ତାରା କହିବା ଭୁଲ ହେବ, ଜହ୍ନଟେ ଚାଲିଗଲା। ତେଣୁ ସତରେ ମୋ ମର୍ମାହତ, ବହୁତ କଷ୍ଟ ମିଳିଥିଲା। ବହୁତ ଫିଲ୍ମ କରିଛି ମୁଁ ତାଙ୍କ ସହିତ। ମୁଁ ଗୁରୁ ଛାତ୍ର ସମ୍ପର୍କ, ମୁଁ ଗୋଟେ ଭାଗ୍ୟବାନ ଥିଲି ଯେ ଗୁରୁ ଯେତେବେଳେ ହିରୋ ଥାନ୍ତି, ଛାତ୍ର ହେଲାନ୍, ଏଇଭଳିଆ ରୋଲ୍ କରୁଥିଲି ତାଙ୍କ ସହିତ। କିନ୍ତୁ ଆଉ ସେ ସୁଯୋଗ ଏମିତି ବି ହେଇଛି, ଗୋଟେ ପିକ୍ଚର୍ରେ ଜନ୍ମଦାତା ବୋଲି ଗୋଟେ ପିକ୍ଚର୍, ସେ ମୋ ବାପ ହେଇଛନ୍ତି, ମୁଁ ତାଙ୍କ ପୁଅ ହେଇଛି, ମୁଁ ଅନେକ ସିନେମା କରିଛି ତାଙ୍କ ସହିତ। କିନ୍ତୁ ଭାଗ୍ୟ, କାହା ଭାଗ୍ୟ କେତେବେଳେ କ'ଣ, ତେଣୁ ସରି।